ଏଇଟା ପରେ କ୍ୟାଲେଣ୍ଡର ଏ କ୍ୟାଲେଣ୍ଡର ଥି ପରେ ସବୁ ଲେଖା ହେଇଥିସି ଆଉ ସେ ଦେଖମି ଏ କ୍ୟାଲେଣ୍ଡର କାଣ କାଣ ଲେଖା ହେଇଛି ସବୁ ଲେଖା ହେଇଛି ମିଜି ଲେଖା ହେଇଛି ଆଗୋ କ୍ୟାଲେଣ୍ଡର ତ ଅଛେ ବୋଲିକିରି ସବୁ ଲେଖା ହେଇଛି ଦେଖମା ତ ମୁଇଁ ଦେଖମି ସେନକା ଇଟା ହଉଛି ଜାନୁଆରୀ ଫେବୃଆରୀ ମାର୍ଚ୍ଚ ଏପ୍ରିଲ ମେ ଜୁନ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର ନଭେମ୍ବର ଆର୍ ଡିସେମ୍ବର ଇଟା ହଉଛେ ବାର ମାସ ଏଇଟା ମୁଇଁ ବି ଜାଣିଛେ ମୁଁ ତମେ ବୋଲେ ଜାଣିଛ କ୍ୟାଲେଣ୍ଡର ବୋଲି କିନ୍ତୁ ଆଚ୍ଛା ମୁଇଁ ଗଣନା କରୁଛେ ପହିଲା ପଡ଼ବା ରବିବାର ଦିନ ତାପରେ ସୋମବାର ଦିନ ତାପରେ ମଙ୍ଗଳବାର ଆଉଛେ ତାପରେ ବୁଧବାର ଗୁରୁବାର ଶୁକ୍ରବାର ଶନିବାର ତାର ଠିକ ଇଂଲିଶ ତ ଆମେ କହୁଛୁ ସନ୍ଡେ ମନ୍ଡେ ଟ୍ୟୁଜଡେ ୱେଡ଼ନେସଡେ ଥର୍ସଡେ ଫ୍ରାଇଡେ ସଟରଡେ କିନ୍ତୁ ଏତ୍କି ଭିତରେ ଏ ବାର ମାସ ଭିତରେ ତ ଇଂଲିଶ ଡେ ଅଛେ ଆଉ ତାର ସାଙ୍ଗେ ସାଙ୍ଗେ ଓଡ଼ିଆ ଡେ ଅଛି ଦିନଟା ଯେନ୍ କହିସୁ ଆମେ କିନ୍ତୁ ଏଠି ତ ଓଡ଼ିଆ ଡେ ଅଛେ ଆର୍ ଇଂଲିଶ ଡେ ଅଛି ହେଲେ ତିନ ନମ୍ବର ଡେପ୍ଟା କେମିତି ଗାୟବ ହେଇଗଲା ଇଟା ଆମେ ବୁଝିନି ପାର ଏଇ କଥାଟାକି କ୍ୟାଲେଣ୍ଡର ମୁଇଁ ଧରିକିନି ଧରିକି ମୋର ଲାଭ କାଣ ଦଉଛି ଏଇଟା ବୁଲା କିନି କ୍ୟାଲେଣ୍ଡର କେ ଧରିକି ଧରି ମୋର ଲାଭ କାଣ ଦଉଛି ଏ ବାବୁ ତିନ ନମ୍ବର ଡେ ମାନେ ବୁଝିଲୁ କେ ହଁ ବା ଭ୍ୟାଲେଣ୍ଟାଇନ୍ ଡେ ବୋ ହେଟା ମୋର କ୍ୟାଲେଣ୍ଡର ତିନି ନ ପୁରା ପୁରି ବୁଝିବୁ କିନି ଖୋଜି ଖୋଜି କରି ମୁଇଁ ପାଗଲ ହେଇଗଲି ନ କେନ୍ତା ଲାଗଲା ଗିଞ୍ଜା ନାଇଁ ଝୋ ଝୋ